ଉତ୍କଳୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ତରଫରୁ ଯେଉଁ ଟ୍ରେନିଂ ନ୍ୟାଚୁରାଲ୍ ଫାର୍ମିଂ ଉପରେ ଆଜି ହେଉଛି ଏଇ ଗାଁରେ, ଏଣୁକରି ଉପସ୍ଥିତ ଥିବା ଆମର ମୁଖ୍ୟ ସଭାପତି ବଂଶଧର ନାୟକ ସାର୍ଙ୍କୁ ନମସ୍କାର ଏବଂ ଗୁଜୁରାଟ ସାର୍ଙ୍କୁ ଏବଂ ଉପସ୍ଥିତ ଆଉ ସମସ୍ତ ଆମର ନମସ୍କାର, ମାଆମାନଙ୍କୁ ବି ଏଇ ଗାଁର ନମସ୍କାର। ତେବେ ଆମେ ନ୍ୟାଚୁରାଲ୍ ଫାର୍ମିଂ କହିଲେ କ'ଣ ବା ଆମେ ଯେଉଁ ଜୈବିକ କୃଷି ଆଉ ତାର ଉପରେ ମୁଁ କିଛି କହିବା ପାଇଁ ଚାହୁଁଛି। ତ ଜୈବିକ କୃଷିରେ ଆପଣ ଆମର ଜଣେ ଯିଏକି ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି, ପଦ୍ମଶ୍ରୀ ସୁଭାଷ ପାଲେକର, ସେ ଏଇ ପଦ୍ମ ଏଇ ନ୍ୟାଚୁରାଲ୍ ଫାର୍ମିଂ କରି କରି ହିଁ ଆଜି ସମସ୍ତ ପ୍ରକାର ଚାଷ, ମାନେ ଶାଗ ଠାରୁ ଯେ ଧାନ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଲୋକମାନଙ୍କ, ଆପଣମାନେ ବି ଆଗରୁ ପୂର୍ବରୁ କରିଥିଲେ ଜୈବିକ କୃଷି ଉପରେ, କିନ୍ତୁ କିଛି ଦିନ ହେଲା ଆମେ ଅତ୍ୟଧିକ ସାର ଏବଂ କୀଟନାଶକ ଔଷଧ କରୁଛେ। ଏହାଦ୍ୱାରା କ'ଣ ହେଉଛି, ଜମିର ଆମର ମଧ୍ୟ ଉର୍ବରତା କମିଯାଉଛି, ତା ସହିତ ଯେଉଁ ଫସଲଟା ହେଉଛି ତାକୁ ଖାଇଲା ବେଳକୁ ଆମେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛେ, ଯାହାକି ଗ୍ୟାସ୍ ଠାରୁ ଆରମ୍ଭ କରି ଚର୍ମ ରୋଗ ଠାରୁ କ୍ୟାନ୍ସର, ମାରାତ୍ମକ ଆହୁରି କେତେ ପ୍ରକାର ବିଭିନ୍ନ ରୋଗରେ। କିନ୍ତୁ ଆଗରୁ ପୂର୍ବ କାଳରେ କ'ଣ ଥିଲା ନା, ଲୋକମାନେ ଚାଷ କରି ଖାଉଥିଲେ, ମାନେ 100 ବର୍ଷ ବଞ୍ଚିଲା ପର୍ଯ୍ୟନ୍ତ ବି ଲୋକମାନେ ଚାଲୁଥିଲେ, ସୁସ୍ଥ ସବଳ ବହୁତ କିଛି ରହୁଥିଲେ। ସେତେବେଳେ ରୋଜଗାର କମ୍ ଥିଲେ ମଧ୍ୟ ସୁସ୍ଥ ସବଳ ବହୁତ ଥିଲେ। କିନ୍ତୁ ଆଜି ଆମ ପାଖରେ ରୋଜଗାର ବହୁତ ଅଛି, ଟଙ୍କା ପଇସା ବହୁତ ଅଛି, କିନ୍ତୁ ଆମେ ସୁସ୍ଥ ମନୁଷ୍ୟଟେ ନାହିଁ ଆଜି ସମସ୍ତ ନାହିଁ। ତ ସୁସ୍ଥ ସମାଜ ବା ସୁସ୍ଥ ରହିବା ପାଇଁ ହେଲେ, ସୁସ୍ଥ ସମାଜ ଗଠନ କରିବା ପାଇଁ ହେଲେ ମୁଖ୍ୟତଃ ହେଲା ଖାଦ୍ୟ। ଖାଦ୍ୟ କୋଉଠି ନା ଚାଷରୁ। ଏଇ ଚାଷକୁ ଆମେ ଜୈବିକରେ କେମିତି କରିବା ନା, ଜୈବିକ ଚାଷ କରିବା ପାଇଁ ହେଲେ ପ୍ରଥମେ ଆମକୁ ଗାଈର ନିହାତି ଆବଶ୍ୟକ, ଗାଈ ବଳଦ ଘରେ ନିହାତି ରହିବା ଦରକାର। ଜୈବିକ କୃଷିର କରିବା ପାଇଁ ହେଲେ ମୁଖ୍ୟ ଏହାକୁ ବାଦ ଦେଇ କିଛି ଆମେ ଭାବିବା ବି ସ୍ୱପ୍ନରେ ଭାବିବା ମଧ୍ୟ ଠିକ୍ ନୁହେଁ। ଏଣୁକରି ଆମମାନଙ୍କ ତ ଚାଷ ଅଛି, ଏଇଥିରେ ଯେଉଁ ଆମେ ଦୁଇଟା ପ୍ରକାର ବିଭିନ୍ନ ପ୍ରକାର ଜୈବିକ ଉପାୟରେ ବିଭିନ୍ନ ଚାଷ ପାଇଁ ବିଭିନ୍ନ ଅଛି, କିନ୍ତୁ ଆଜି ମୁଁ ଦୁଇଟା କଥା କହୁଛି। ଗୋଟିଏ ହେଲା ହାଣ୍ଡି ଖତ ଏବଂ ଗୋଟିଏ ଜୀବାମୃତ। ହାଣ୍ଡି ଖତର କାମ କ'ଣ ନା, ମାଟିକୁ ଉର୍ବରତା ସହିତ ସେ ରୋଗ ପୋକକୁ ମଧ୍ୟ ଦମନ କରିବ, ବିଭିନ୍ନ ରୋଗକୁ। ଆଉ ଜୀବାମୃତର କ'ଣ ନା, ମାଟିକୁ ସେ ଉର୍ବରତା ବଢ଼େଇବ। ମଣିଷ ଯେମିତି ଆମକୁ ସୁସ୍ଥ ମଣିଷ ହେବା ପାଇଁ ହେଲେ କ୍ୟାଲସିୟମ, ଆଇରନ୍, ପ୍ରୋଟିନ୍ ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟର ଆବଶ୍ୟକ ଅଛି, ମାଟିର ମଧ୍ୟ ଠିକ୍ ସେହିପରି। ତ ପ୍ରଥମ ମୁଁ ହାଣ୍ଡି ଖତ ଉପରେ କହୁଛି। ହାଣ୍ଡି ଖତ କରିବା ପାଇଁ ହେଲେ କଞ୍ଚା ଗୋବର, ତ ଗୋଟେ ତ ଗୋଟେ ଛୋଟ ଧାରଣା, ମାନେ ଅଳ୍ପ କରିବା ପାଇଁ ପରିମାଣଟା କହିଦେଉଛି, ସେଇ ଅନୁସାରେ ଯେତେ ଅଧିକ କରିବ ସେତେ ଅଧିକ ଅଧିକ। ଯଦି ଆମେ କଞ୍ଚା ଗୋବର 2 ଲିଟର ନେବା ଆଉ ଗୋମୂତ୍ର ମଧ୍ୟ ତାକୁ 2 ଲିଟର ନେବା,